ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଯୁବ ଚାଷୀ ବାପୁଜୀ ପରିଡ଼ା। ଶିକ୍ଷା ପରେ ନିଯୁକ୍ତି ପାଇଁ ଲୋକେ କାରଖାନା ମୁହାଁ ହେଉଥିବା ବେଳେ ବାପୁଜୀ କାରଖାନା ଛାଡ଼ି ଲେଉଟିଛନ୍ତି କ୍ଷେତକୁ। ଆଇଟିଆଇ ପାଠ୍ୟକ୍ରମ ପରେ ବାପୁଜୀ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ, କିନ୍ତୁ ସେଠାରେ ମିଳୁଥିବା ଦରମାରେ ଚଳିବା କଷ୍ଟକର ହେବାରୁ ଚାକିରି ଛାଡ଼ି ଚାଷକୁ କରିଛନ୍ତି ଜୀବିକାର ସାହାରା। ୟୁଟ୍ୟୁବରୁ ଥାଇଲାଣ୍ଡ ବରକୋଳି ଚାଷର ଲାଭ ଜାଣିବା ପରେ କୋଲକାତାରୁ 100 ଚାରା ମଗାଇ 3 ବର୍ଷ ତଳେ ସେ ଆରମ୍ଭ କରିଥିଲେ ଚାଷ। ପ୍ରଥମ ବର୍ଷ ଲାଭ ମିଳିବା ପରେ ଚାରା ସଂଖ୍ୟା ବଢ଼ାଇଥିଲେ। ଏବେ 3 ବର୍ଷରେ ପହଞ୍ଚିଥିବା କୋଳି ଚାରାଗୁଡ଼ିକ 8-9 ଫୁଟ ଉଚ୍ଚ ହୋଇଗଲାଣି। ବାପୁଜୀ ଓ ତାଙ୍କର ଜଣେ ଦାଦା କୁମାର ପରିଡ଼ା କୁହନ୍ତି, ପୂର୍ବରୁ ହିଁ ଜମିରେ ବାଇଗଣ ଚାଷ ହେଉଥିଲା, ଏବେ ତାର ସ୍ଥାନ ନେଇଛି ଥାଇଲାଣ୍ଡ ବରକୋଳି। ଚଳିତ ବର୍ଷ 11 କ୍ୱିଣ୍ଟାଲ ଫଳ ବିକ୍ରି ହୋଇଥିବା ବେଳେ ଗଛରେ ତୋଳିବାକୁ ଆଉ 10 କ୍ୱିଣ୍ଟାଲ କୋଳି ରହିଛି। ବଢ଼ିଆ ମିଠା ହୋଇଥିବାରୁ ରହିଛି ଏହାର ଚାହିଦା। ଏଟା ଆମର ହେଇଯିବ 3 ବର୍ଷ ଏଠିକି। ଫାର୍ଷ୍ଟ ଲାଗିଥିଲା 100 ଗଛ, ଏବେ 200, ଟୋଟାଲ 300 ଗଛ ଲାଗି ଅନଲାଇନ୍ରେ କୋଲକାତାରୁ ମଗେଇଲି। ତାପରେ ଏଇ ଜମି ଆମର ଏବେ ଚାଷ ଇଏ ହେଇପାରୁନଥିଲା, ବାଇଗଣ ଲଗା ହେଉଥିଲା, ଏତେ ଡେଭଲପ୍ ହେଇପାରୁନି ବାଇଗଣରେ କିଛି, ଏଥିପାଇଁ ଲାଭ ହେବ ବୋଲି ଲଗା ହେଇଛି କୋଳିଟା ଆଉ। ଏ ବର୍ଷ ହେଇଗଲାନେ 11 କ୍ୱିଣ୍ଟାଲ ବେଗିଆ ବିକ୍ରି ସରିଛି, ତା ବାଦ ଆହୁରି ତାଠୁ ଅଧିକା ହେବ ବୋଲି ଆଶା ଅଛି ଆଉ। ଯଦି ସରକାରୀ ସହାୟତା ମିଳନ୍ତା ଆମ ପରି ଯୁବଚାଷୀ, ଆମର ଖଣି ଅଞ୍ଚଳ ଯେହେତୁ, ଯୁବଚାଷୀ ବି ଆଗକୁ ବହୁତ ଡେଭଲପ୍ କରନ୍ତେ ଯଦି କିଛି ମିଳନ୍ତା। ସେ ୟୁଟ୍ୟୁବରେ କୁଆଡ଼େ ଦେଖିକିରି ପିଲା ଲୋକ ତ ସେ ଜାଣିଛନ୍ତି, ଏବେ ଆଇଡ଼ିଆଲ ଛୁଆ ସବୁ ଅଛନ୍ତି, ସେ ନୂଆ ବୁଦ୍ଧି ଖଟେଇକିରି ତାଙ୍କର ଏ ଚାଷ ଆରମ୍ଭ କଲେ ଆଉ। ଏ ବଙ୍ଗର କୋଳି ଚାଷ ଆଉ କେଜି 80 ଟଙ୍କାରେ ବିକୁଛନ୍ତି ଆଜ୍ଞା, ଆଉ ଏ ଲୋକ ବହୁତ ଡିମାଣ୍ଡ ଅଛି ଏଗୁଡ଼ାକ ଚାଷ, ଏଇ ଫଳ ମିଠା ଯୋଗୁଁ ତ ବହୁତ ଡିମାଣ୍ଡ ରହୁଛି ଆଉ। ଗଛ ଗୁଡ଼ିକରେ ଲଦି ହୋଇ ଆସିଛି ଫଳ, ଫଳ ଭାରରେ ନଈ ପଡ଼ିଛି ଡାଳ, ଡାଳ ଗୁଡ଼ିକୁ ସଳଖ କରିବା ପାଇଁ ଦିଆଯାଉଛି ଡେରା। ବାପୁଜୀ ଓ ତାଙ୍କ ମା ନତେଇ ପରିଡ଼ାଙ୍କ ସମେତ ଅନ୍ୟ ସହଯୋଗୀମାନେ ଫଳ ଗଛ ଗୁଡ଼ିକର ନେଉଛନ୍ତି ଯତ୍ନ, ଘାସ ବାଛିଦେବା ସହିତ ଶୁଖିଲା ଡାଳ ସଫା କରି ଅମଳ ବୃଦ୍ଧି ପାଇଁ ଦେଉଛନ୍ତି ଧ୍ୟାନ। ପଶୁପକ୍ଷୀଙ୍କ କବଳରୁ ଫସଲକୁ ସୁରକ୍ଷା ଦେବା ପାଇଁ ଜମିରେ ଠିଆ କରାଯାଇଛି ପାଳଭୂତ, ମାଙ୍କଡ଼କୁ ଘଉଡ଼ାଇବା ପାଇଁ ମଞ୍ଚା ବାନ୍ଧି ଦିଆଯାଇଛି ପହରା, ଏତେ ବ୍ୟବସ୍ଥା କଲାପରେ ଯାଇ କରିହେଉଛି ଅମଳ। ପ୍ରଥମ କରି ଏହି ମିଠା ଫଳ ଏଠାରେ ହୋଇଥିବାରୁ ଆଖପାଖରୁ ବେପାରୀ ଆସି ଜମି ନିକଟରୁ କିଣି ନେଉଛନ୍ତି। କେଜି ପ୍ରତି 90 ଟଙ୍କା ଦରରେ 11 କ୍ୱିଣ୍ଟାଲ କୋଳି ବିକ୍ରି ହୋଇଥିବା ବେଳେ ଏବେ ଆହୁରି ସେତିକି କୋଳି ତୋଳିବାକୁ ଥିବା କହିଛନ୍ତି ନତେଇ ଓ ସହଯୋଗୀ ମଚ୍ଛେନ୍ଦ୍ର ପରିଡ଼ା। ଆମର କିଛି ସୁବିଧା ସୁଯୋଗ ନାହିଁ ଗଭର୍ଣ୍ଣମେଣ୍ଟରୁ, ପାଣି ନାହିଁ, ଲାଇନ୍ ନାହିଁ, ରାସ୍ତା ନାହିଁ, ଆମେ ନିକାନୁକି କରିକିରି ପାଣି ଯେଉଁ ନିଜେ ଗଛରେ ଦେଇକିରି ବଞ୍ଚେଇକି ରଖିଥାଉ, ବର୍ଷା ଦିନ ହେଲେ ପାଣି ଟିକେ କମ୍ ଖର୍ଚ୍ଚ ଆଉ। ଭଲ କହୁଛନ୍ତି ସମସ୍ତେ, ଗାଡ଼ିରେ ବି ଆସୁଛନ୍ତି ଆମ ଠିକି କିଣିକି, ପଦାକୁ ସବୁ ଆସୁଛନ୍ତି କିଣିକିରି ବି ନେଉଛନ୍ତି, ସମସ୍ତେ ଖୁସିରେ ଏଇଟା ବହୁତ ମିଠା ବୋଲି କହୁଛନ୍ତି। ତାପରେ ଆସିକିରି ସମସ୍ତେ ଏହିପରି 2 ପଇସା ହେଉଛି ଯାଇଥାଇକିରି ଏଥିରୁ ଆଉ। ଜଗତି ଦିନ ରାତି ଜଗା ହେଉଛି ସାରେ, ଏଇଟା ବାଦିରି ପେଚା ଖାଇଦେବେ ସବୁ ବୋଲି ଏଗୁଡ଼ାକ ସବୁ ଜଗୁଛୁ ଆଉ, ସେମାନେ ଦେଲେ ଖୁସି ଯାଉଛି ମିଠା ହେଉଛି ଆଉ ଗୁଡ଼ାକ। ଏଇଟା ବି ଆମ ପାଖରୁ ଏଠୁ ପାଉଛୁ, ଏଇ ଜିନିଷଟା ଆମ ତାଳଚେରେ ମିଳୁନଥିଲା, ଗେନଗୁଡ଼ିରେ ନାହିଁ, ଏଗୁଡ଼ା ମିଳୁଥିଲା, ଖୁସି ହେଉଛି ଆଉ କ'ଣ। ITI ପାଠ ପଢ଼ିଥିବା ବାପୁଜୀ ଏବେ ଶିଳ୍ପାନୁଷ୍ଠାନରେ କାମ ଛାଡ଼ି ୟୁଟ୍ୟୁବରୁ ଭିଡ଼ିଓ ଦେଖି କରୁଛନ୍ତି ଥାଇଲାଣ୍ଡ ବରକୋଳି ଚାଷ, ଫଳରେ ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଉଥିବା ବେଳେ ଏବେ ସରକାରୀ ସହାୟତା ମିଳିଲେ ଅଧିକ ଚାଷର ଅଗ୍ରଗତି କରିପାରିବେ ବାପୁଜୀ। ଅନୁଗୁଳ କଣିଆରୁ ଭାଗିର ସାଙ୍ଗ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।